ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍। ଆଜି ଯିଏ ବସିବେ ସିଏ ହେଉଛନ୍ତି ଜଣେ ବିଦେଶୀ। ବିଦେଶୀ ଅର୍ଥ ସିଏ ବାହାର ରାଜ୍ୟର ଓଡ଼ିଶା ମାଟିକୁ ଆସନ୍ତି ନିର୍ଦ୍ଦିଷ୍ଟ ସିଜିନ୍ରେ। କାହିଁକି ଆସନ୍ତି, କ'ଣ ପାଇଁ ଆସନ୍ତି ଏବଂ ସେ କ'ଣ କରନ୍ତି, ସବୁ କଥା ତାଙ୍କ ସହିତ ହେବା, ତା ସହିତ ଖେଳିବା କେବିସିର ଏଇ ଖେଳ। ଆସନ୍ତୁ ସର୍ବପ୍ରଥମେ ସେ ଅତିଥିଙ୍କୁ ନିମନ୍ତ୍ରଣ କରିବା ଏବଂ ଆମର ଏଇ ମଞ୍ଚକୁ ଡାକିବା। ଆଜ୍ଞା, ଆପଣଙ୍କ ନାଁ କ'ଣ, ଆପଣଙ୍କ ବିଷୟରେ ସଂକ୍ଷେପରେ କୁହନ୍ତୁ ଆମର ଦର୍ଶକ। ଚାଉ ଚାଉ, ଆପଣଙ୍କ ନାଁ, ଆପଣଙ୍କ ଘର ଗାଉଁ ଗାଉଁ, ନାଁ ହେଉଛି ଚାଉ ଚାଉ, ଘର ହେଉଛି ଗାଉଁ ଗାଉଁ। ଆପଣଙ୍କ କାମ କ'ଣ? ଉଲ୍ ଆଉ ଯୋଉ ସ୍ୱେଟର ଆକୁ ସବୁ ବିକ୍ରି କରିବା। ଉଲ୍ ସ୍ୱେଟର ଶୀତ ବସ୍ତ୍ର ବିକ୍ରି କରିବା। ହଁ, ଫାଉ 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 ଶୀତ ପାଇଁ। ଆଚ୍ଛା, ଆପଣଙ୍କ କୋଉ ରାଜ୍ୟରୁ ଆପଣ ଆସୁଛନ୍ତି? ଚାଇନା। ଚାଇନା ଚାଇନାରୁ ଚାଇନା। ଆଚ୍ଛା, ଚାଇନା। ଆପଣ ଏଠି କେତେ ମାସ ରୁହନ୍ତି? 15 town 15 town। 15 ଦିନ 15 ଦିନ ବିକ୍ରି କରିଦେଇ ପଳାନ୍ତି। ଆପଣ ଏଇ ଯେଉଁ କଥାବାର୍ତ୍ତା କରୁଛନ୍ତି, ଏ କଥା ଆପଣଙ୍କ ଗରାଖମାନେ ବୁଝିପାରୁଛନ୍ତି? ଗରାଖମାନଙ୍କ ସହିତ ଆମେ ହିନ୍ଦୀ ମେ ବାତ କରତା ଆଉ। ଆଚ୍ଛା, ଠିକ୍ ଅଛି, ଆମେ ଖେଳିବା କେବିସିର ଖେଳ। ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଟିଭି ପରଦାରେ, କମ୍ପ୍ୟୁଟର ପରଦାରେ ଦେଖନ୍ତୁ। କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ। ଠିକ୍ ଅଛି, ଆପଣ ତ ଓଡ଼ିଆ ବୁଝିପାରୁଛନ୍ତି, ମୁଁ ଓଡ଼ିଆରେ ପ୍ରଶ୍ନ ପଚାରି ଦଉଛି। ଯୋଉ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ଦେଇଛନ୍ତି, ସେ ପ୍ରଶ୍ନ ହେଲା, କାହା ବାଳରେ ଶୀତ ବସ୍ତ୍ର ତିଆରି ହୁଏ? ଅପସନ୍ ସାର୍, ଘୋଡ଼ା ବାଳ, ଷଣ୍ଢ ବାଳ, ମେଣ୍ଢି ବାଳ, ମଣିଷ ବାଳ। ଠିକ୍, ଦେଖିଏ, ଆପକେ ଅପସନ୍ ହେ, ଆପ ଚାହିଁ ତ ଆପକେ ସାଥ କୋଈ ହେ ସାଥିଆ ହେ, କୋଈ ଜ୍ଞାନୀ ଗୁଣୀ ଆଦମୀ ହେ, ଓ ଭିଡ଼ିଓ କଲ୍ ପେ ଆକେ ଓ ପ୍ରଶ୍ନ କା ଉତ୍ତର ଦେଖ ସକେ। ଶୀତ ମାସ୍ତ୍ର ଖପା ଥୋଳା ଫାଉନ, ମେଣ୍ଢି ବାଳ ଫାଉନ, ଛାଉ ଷଣ୍ଢ ବାଳ ଫାଉନ, ଶୀତ ମାସ୍ତ୍ର ଫାଉନ, ଛାଉ। କ'ଣ କହୁଛନ୍ତି? ଷଣ୍ଢ ବସ୍ତ୍ର, ଷଣ୍ଢ ବାଳ ଫାଉନ, ଛାଉ ଶୀତ ବସ୍ତ୍ର ନା ଫାଉ। ଆପଣ କେଉଁଟା ଠିକ୍ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନ କହିପାରୁଛନ୍ତି ଆପଣ ଭିଡ଼ିଓ କଲିଂରେ ଯାହାକୁ ଚାହିଁବେ ସେ ଆସିକରି ଆପଣଙ୍କର ଉତ୍ତର ଦେଇପାରିବେ। ହଁ, ଛାଉ ଆପଣ ଜଗତପୁର ଆପଣ ଫ୍ରେଣ୍ଡ ନା ଫାଉ, ଛାଉ ଆପଣ କମିଂ ଫାଉ। କମ୍ପ୍ୟୁଟର ମହାଶୟ ଚାଉ ବାବୁଙ୍କର ଫ୍ରେଣ୍ଡ ଆଉ ଚାଉ ଯିଏ ଜଗତପୁରରେ ଅଛନ୍ତି, ଆଉ ଚାଉ ନା ଆଉ ଢାଉ ଢାଉ, ତାଙ୍କର ବନ୍ଧୁ ଢାଉଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ। ଆସିଗଲେ ଭିଡ଼ିଓ କଲିଂରେ ଢାଉ ବାବୁ। ସେ ଖାଉଛନ୍ତି କି ଓଡ଼ିଆ ଆଉ ହିନ୍ଦୀ ମିଶା ମିଶା? ଆଚ୍ଛା, ଓଡ଼ିଆ ପ୍ରଶ୍ନ ତ ସେ ବୁଝିପାରୁଛନ୍ତି। ଓକେ ଢାଉ ବାବୁ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କ ବନ୍ଧୁଙ୍କୁ, ତାର ଉତ୍ତର ସେ ଦେଇପାରିନାହାନ୍ତି, ଆପଣ ସେ ପ୍ରଶ୍ନ ଶୁଣନ୍ତୁ, ଉତ୍ତର ଦେବାକୁ ଚେଷ୍ଟା କରୁଛି। ଆଚ୍ଛା, ପ୍ରଶ୍ନ ହେଲା, କାହା ବାଳରେ ଶୀତ ବସ୍ତ୍ର ତିଆରି ହୁଏ? ଅଣ୍ଡରଷ୍ଟାଣ୍ଡ, ବୁଝିପାରିଲେ କି? ଅପସନ୍ସ ହେଉଛି ଘୋଡ଼ା ବାଳ, ଷଣ୍ଢ ବାଳ, ମେଣ୍ଢି ବାଳ, ମଣିଷ ବାଳ।
देखिए सर वो ये डुप्लीकेट चीज आदमी का बाल में और सांड की बाल में बोना जाता है ताकि ये छाऊ छाऊ ज्यादा रखता है, लेकिन मेरा सब मेनली बाल का है, डायरेक्ट फ्रॉम चाइना। बहुत डुप्लीकेट जिनस रखुच्च मेढी बाल सब जिन କଣ କହୁଛନ୍ତି ସେ ଛାଉଣୀ? ସେ କହୁଛି ତ ମୋ ଛାଉ ତ ପୁର ସକ ନାହିଁ, ଖାଣି କ୍ଲାସ ଖାଉଛି ତୋ ବାପା ମୋର କହୁଛି କହୁଛି। ଆଚ୍ଛା ପ୍ରଶ୍ନର ଉତ୍ତର ଦେଇପାରିବେ ନା ନାହିଁ? कहली थे प्रश्न आउ थे कहबी? नहीं नहीं, बात यह है कि ये जो चीज लाता है सब डुप्लीकेट है, और सांड का जो हेयर है इसमें धागा बना के वो स्वेटर बनाता है, और आदमी जो मर जाता है इसका बाल को लेकर ये जैकेट बनाता है, वो बाल में धागा बनाता है, तो ठंडी कैसे रुकेगा? लेकिन हमारा मेंढी और जो हिरन का प्योर बाल से हम लोग बनाते हैं। जगतपुर में तो हम भी रास्ते के साइड में बैठते हैं, हमारा बिजनेस अच्छा चलता है। देखिए इसे मेरे को एक गिफ्ट दिया था, इसको पहन के मैं ठंडी में कैसे थरथराहट होता हूँ। अच्छा ना अपना ये यो था अपना ना दो मन दो यार बेजी ते अपना अच्छा ना हटुले झंग झिंग শীত বস্ত্র বিক্রি করছেন, তাঙ্কর বহুত বন্ধু বান্ধব বহুত আড়ে আছেন, তাঙ্কর সহিত টিকে ব্যক্তিগত কথা হবে। আপনার নীতিদিন খাদ্য কোন ফুড? আপচান ছাপান খাও কোন কইলে? আসনপা ছাণি খাও। অসরপা ছাণি কি খাও? সকাল চারে আসনপা। আউ খরা বেলে ছাপা নাওল পা খাও, ছাপা নাওল রে বেসন দেকি ছাণি কি জেপে নাওল ছাণি কি খাওছো? আউ আউ রাতিরে আপনার যত আপন ঘরে থাকে কোন খাতে ছাপা না বুঝল কাঙ্কি? সকাল মোর ফেভরাইট আচ্ছা নাও চাইস কাঙ্কি ঝড়পাণি দি পাখনা রসুন কঙ্কি পখাল খাওছো না? তো ঠিক আছে, বর্তমানে দ্বিতীয় রাউন্ডর প্রশ্ন আপনার, আপনার তো পড়ি পার না প্রশ্ন পচার দেছি। প্রশ্ন হল শীতদিন রাতে পাখে কোণ লে বডি হিট হুয়ে? অপশন সার মারণাস্ত্র, ক্ষেপণাস্ত্র, শীতবস্ত্র, অন্তবস্ত্র। ক্ষেপণাস্ত্র, ক্ষেপণাস্ত্র রাইট আনসর। ক্ষেপণাস্ত্র লক করবি? পছাও না ক্ষেপণাস্ত্র আপনার ঢুস গুন্ড গুন্ড পছাও অন্তবস্ত্র। ক্ষেপণাস্ত্র, মারণাস্ত্র, শীতবস্ত্র, অন্তবস্ত্র। অন্ত অন্তবস্ত্র মানে আমি যে শার্ট পিঁধুছে তা ভিতরে যেমন গঞ্জি পিঁধুছে মু তো কিছু বুঝি পারুনি আপনার।
डाउट या पछरा रही हो एक्शन टेंशन या पछरा तो यो द कमिंग नाउ अब तो नाउ द माय वाइफ एप साउ वाइफ यो कौन दाना यो द ढाकुनी ठाफाउ कंप्यूटर महाशय महाशयंकर धर्मपत्नी ढाकुनी फाकाउ को एठी निमंत्रण करा उचे प्रश्नर उत्तर दा पई आसंतु श्रीमती ढाकुनी फाकाउ नी हाउ कम ऑन नी हाउ কিছু নাই আমার খেল নিয়ম অনুসারে যে আসবে সে বসবে আর যে বসবে সে ঠিয়া হবে ওয়েলকাম आप जो बना ये पे तो ठाकाय वाक नहीं क्या बना हुई क्वेश्चन आंसर पैसा हां हां टका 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 जो प्रश्न पचार थिले आपन को स्वामी को जार उत्तर से देई पन नथि से प्रश्न मा आपन पखरा उत्तर रखु छी प्रश्न आला शीत रात्रि रे पाखरे कोन थिले बॉडी हीट हुए ऑप्शन सर मारणास्त्र क्षेपणास्त्र शीतवस्त्र अंतवस्त्र ट्रांसलेट मारणास्त्र जिस हाँ पछाना हो या तो खापणास्त्र आप लोग अक्षना हो या तो छाओ तो इनर आप सब पछाना हो या पर लोग छाओ शीतवस्त्र शीतवस्त्र राइट आंसर लव करीबी हाँ किंतु আমি কিছু কহা চাহি মি লর্নিং ওড়িয়া সমথিং সমথিং স্টেইং হিয়ার ওকে আই লর্ন ওড়িয়া ওয়াও সো মাই হাজবেন্ড হ্যাঁ সে টিকে পাগলা পাগলা ম্যাড মেন্টাল আছে না আ ও বাবা বাবা চা আ হাম এরিয়া बदनाम करछी हां तम एरिया को बदनाम करछो हां सीता वस्त्र बिक्री ना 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 सीता वस्त्र बिक्री वन गुड कंबल हां एंड अदर फेक दे कस्टमर कंप्लेन करिसंती हमकु की मोटा कंबल दि थरो धोई देले पतला हेई जाउछी वाह आ आम हम ओडिया नॉट गुड किंतु बट इट इज अंडरस्टैंडेबल हां आई एम ट्राई करछी हां बढ़िया कहू चौड़िया तुम वाह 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 आले मु तंगो गाइली हम उसका पोल खोलेगा आपका पोल खोलेगा हां आउ से जो कंबल बिकु चंदी लोक नउ चंदी दि थरो धोई देला परु से चिरिगिरी पतलाई फाटी जाय बड़ा कम तीन जा 50 टका रखी छी हम तो छत पुरछ जाय तू तको 50 टका निज स्त्री कहू छी तुम विरुद्ध रे से कही छी 1 ईयर वारंटी नो 3 डेज 4 डेज फटिंग 1 ईयर गारंटी दोचो कि 2 3 दिन फटिंग ब मैन गारंटी न पसंद जो जमा पूरा एक्जेक्ट स्टॉपिंग हबी से तो कोमल गारंटी आप चाहना तो 14 पुरुष जाई को रोई भाई अचानक आई लर्निंग ओडिया लिटिल लिटिल बिट ही नॉट इवन ट्राइंग He only bluffing. He only chapnao. You want to tap by something? You tap by your pack, che. Hot chana. Tingangi. The song is singing. Tingo with the chocolate lagi. Tango was sare kara. Tuti dora dili. Aau aagu ko jaiyo bani. Eight yaar mota break to dhorno va. Break. Taka chana. लड़की हाथ उठा था वेरी बैड वेरी बैड ए भाई कौन तुम बहुत सुंदर देखाओ जे पळे आसना मु तुम अनुभव सारे बाहर अनुभव क्या फिल्म हीरो छाप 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 क्या फिल्म हीरो थैंक यू बाय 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 टाटा यू मैड बॉय तुम रोई जाओ हट चाओ मो पाखरे जो अच्छे ता पाखरे कितना है अब चाओ हां तुम छक व्यापारी किछ नहीं मैं सुकुटा गेला ठक ठक व्यापारी আজ্ঞা আপনার গোটে কথা পচারি আপনার ওয়াইফ মানে স্ত্রী বহুত সুন্দরী
କିନ୍ତୁ ଆପଣଙ୍କର ସବୁ ଝିଅ ଗୁଡ଼ିକ ସ୍ତ୍ରୀ ଲୋକ ଝିଅ ସମସ୍ତେ ପ୍ରାୟ ଏକା ପ୍ରକାର, ଆପଣଙ୍କର କିଛି କନଫ୍ୟୁଜ୍ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତିନି? ଶାଶୁ ଛାଉଁ, ଶାଳୀ ଛାଉଁ ଛାଉଁ, ସ୍ତ୍ରୀ ଛାଉଁ ଛାଉଁ, ଶାଶୁ ପ୍ଲସ୍ ଶାଳୀ ଆଖ ଛାଉଁ, ଫିଜିକାଲ ଟୁ ୱାନ୍ ଏକ୍ସପ୍ରେସ୍ ଛାଉଁ ଛାଉଁ କ'ଣ ଚାହୁଁ ଚାହୁଁ, ଶାଶୁ ଶାଳୀ ସ୍ତ୍ରୀ ଚାହୁଁ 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 କ'ଣ, ଆମେ ସମସ୍ତେ ଏକା ଭଳିଆ ଦେଖିବା? ହଁ, ଆମ ହୋଲ୍ ଗାଁଟା ମିଶେଇଦେଲା ଆଖ ଛାଉଁ, ଗାଁ ସାରା ଲୋକ ଏକା ଭଳିଆ। ହଁ, ଆଇବ୍ରୋ ଛାଉଁ, ଆଖି ଛାଉଁ, ଛାଉଁ, ବ୍ରହ୍ମା ପାଖରେ ହାବୁଡ଼ରେ ପଡ଼ିଯାଉ ଛାପା ଛାଉଁ, ମାନେ ବ୍ରହ୍ମା ହାବୁଡ଼ରେ ପଡ଼ିଲେ ଆଉ ଥରେ କହିକି ବାଗେଇ ଦେବ ତାଙ୍କୁ, ସାକ୍ଷୀ ବି ଛାଉଁ। ଓହୋ, ମାନେ ଏମିତି କରୁଛି? ଇଣ୍ଡିଆ ଛାପା ନେବ ତ, ଇଓର ଫେସ୍ ଫାଖା ଛାଉନ, ଇଓର ସ୍ତ୍ରୀ ଫେସ୍ ଅଲଗା ଫେସ୍ ଛାଉନ, ଇଓର ଛୁଆ ଫେସ୍ ଅଲଗା ଛାପା ନେବ, ଆମର ଏଠି ସମସ୍ତଙ୍କ ଫେସ୍ ଆଖ ଛାଉନ ରହୁଛନ୍ତି ଏକ ଛାଉଁ ଏକା ପ୍ରକାର ଦେଖିବା ପାଇଁ। ଆଚ୍ଛା ଆଚ୍ଛା, ବିଶ୍ୱାସ କର ଆପଛାନ, ଆଉ ଆମ ଗୃହକୁ ଥରେ ଆପଛାନ, ଆଉ ମୋ ଶାଳୀ ଆପଛନ ଆପଛନ। ସ୍ତ୍ରୀ ଭାବିକି ଶାଳୀକି ଥରେ ମାଡ଼ି ବସିଲେ ନା କ'ଣ? ଥରେ ଆପଛାନ, ସ୍ତ୍ରୀ ସ୍ତ୍ରୀ ଭାବି ଚାହୁଁ ଚାହୁଁ ଶାଳୀକି ଆପଛନ ନାଦିନ ଦିନା ଦିଦି ଦାଦିନ ଦିନା କରି ପୁରା କିସ୍ ଆପଛନ। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତାପରେ ସ୍ତ୍ରୀ ଶାଳୀ ମିଶିକିରି ଆପଣଙ୍କୁ ଝଗଡ଼ା ଫାଚନ? 15 ଦିନ ମାସେ ଆପଛନ ବାପ ଘର ଆପଛନ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଯଦି ଏଠି ହେଇଥାନ୍ତା ଓଡ଼ିଶାରେ, ଏମିତି ଅନେକ ଶାଳୀ ଆଉ ସ୍ତ୍ରୀ ଦ୍ୱନ୍ଦ୍ୱରେ ପଡ଼ିକିରି ହଇରାଣ ହୋଇଥାନ୍ତେ, କାରଣ ଆମ ଲୋକମାନେ ତ ଆଙ୍କଠୁ ଆହୁରି ଭୋକିଲା ଅବସ୍ଥାରେ ଅଛନ୍ତି। ଆଚ୍ଛା ଠିକ୍ ଅଛି, ଆମେ ଯିବା ଆଉ ଟିକେ ଆଗକୁ ଆଉ ଗୋଟେ ରାଉଣ୍ଡର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଠିକ୍ ଅଛି, ମୁଁ ଅତିଥିମାନଙ୍କର ଫଟୋ ଦେଖାଉଛି, ଆପଣ ତା ଭିତରୁ ଜଣଙ୍କୁ ବାଛିବେ, ଯିଏ ଆସିକିରି ଆପଣଙ୍କୁ ଯୋଉ ଗୋଟେ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ ଦେଖାଉଛ, ମହାଦେୟଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ କାଳୀ ସାଧକ ଯିଏକି କାଳୀଙ୍କର ପୂଜା କରନ୍ତି, ଆଙ୍କ ନାଁ ହେଉଛି ବାସୁଦେବ ସାହୁ। ଆପଣ ଯଦି କହିବେ ସେ ଅଛି ଏଠି ଆପଣଙ୍କୁ ପ୍ରଶ୍ନ ପଚାରିବେ। ପୂଜା କରୁଛନ୍ତି? ହଁ, ଠିକ୍ ଅଛି। କମ୍ପ୍ୟୁଟର ମାସ ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ, ବିଦେଶୀ ବାଳିକା ଯିଏକି ଚଳଚ୍ଚିତ୍ରର ନାୟିକା, ଆପଣ ଯଦି କହିବେ ତାଙ୍କୁ ଆମେ ଡାକିବା, ସେ ଏଠି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଚଳଚ୍ଚିତ୍ର କୋଉ ଚଳଚ୍ଚିତ୍ର କେବେ ଜନ୍ମ ହେଇଥିଲା ଏତେ କଥା ମୁଁ ଜାଣିନି। ଚଳଚ୍ଚିତ୍ର ଫିଲ୍ମ ସିନେମା ହିରୋଇନ୍ ଲୁକିଂ ସେକ୍ସି ମହାଦୋଷ ତମର ଅଛି, ଡାକିବି? ଠିକ୍ ଅଛି, କମ୍ପ୍ୟୁଟର ମହାଶୟ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ, ଦେଖନ୍ତୁ ବିମ୍ବାସୁର ସାହୁ। ଆଖ୍ୟା ସାକ ଛାଉ ମସ୍ତିଷ୍କ ଆପଛାଉ ଗ୍ରହ ଇଜିକାଲ ଟୁ ଆପଛାଉ, ଡାକିବା କି ତାଙ୍କୁ? ଆପଣଙ୍କର ତାଙ୍କ ନିଶଟା ଏମିତି ମୋଟା ହେଇକି ରହିଛି, ଆପଣଙ୍କ ଦୁଇପଟୁ ଯୋଉ ଝୁଲିଛି କ'ଣ ପାଇଁ? ଶତ୍ରୁ ଆକ୍ରମଣ ଯୋଉ କାନରେ ପୁରା ଆଖି ଛିଙ୍କ ମୁଛା ପଡ଼ିଛି। ଆଚ୍ଛା, ହଉ ଡାକିବା କି ତାଙ୍କୁ? ଡାକିବିନି ତାହେଲେ କାହାରିକି ଡାକିବାନି, ଏ ରାଉଣ୍ଡ ଖେଳ ଏଠି ସାରିଦେବା। ଦର୍ଶକ ବନ୍ଧୁ ଆଉ ଜୋକିଂ ଡାକିବି ତ ଜୋକ୍ ବିମ୍ବାସୁର ମହାଶୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାହଉଛି, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ଆପଣଙ୍କ ନିଶଟା ଇଣ୍ଡିଆ ପାକିସ୍ତାନ ବର୍ଡର ଭଳିଆ ହେଇଛି, ତା ଭାଇକି ଟିକେ ବୁଝେଇ ଦିଅନ୍ତୁ। ଏ ନିଶଟିକୁ ମୁଁ କେବଳ ରଖିଛି, ମୋର ଯୋଉ ଈଶନ ଭୁଲିଆ କାନରେ ପବନ ମାଡ଼ ହେଇଯାଉଛି, କାନକୁ ତାକୁ ଏମିତି ଜାପିକି ରଖିଛି, ମାନେ ସେ ନିଶଟାକୁ ଖୋଲିଲେ ମାନେ ଏଠି ଘୁଷୁରିବ ମୁଣ୍ଡରେ ଗୁରେଇ ଆରିକି ରଖିଛନ୍ତି ଆଉ କ'ଣ। ହଉ ଠିକ୍ ଅଛି, ଆପଣ ଗୋଟେ ପ୍ରଶ୍ନ ପଚାର, ଛାତ ପକାଉନୁ ବାଳରେ ଚୁଟି ବାଳ ଆପଛ? ସେ କହୁଛନ୍ତି ଚୁଟିକି ଯଦି ଏତେ ଚୁଟି ରଖିଛ ତାକୁ ଗୋଟେ ଛତା ଭଳିଆ କରି ଛାତ ପକେଇ ଦିଅ, ବର୍ଷା ଖରା କିଛି ହବନି। ନାଇଁ ଏତେ ଆଇଡିଆ ଦିଅନି, ତମେ ପ୍ରଶ୍ନ ପଚାରନ୍ତୁ। ଆମେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, ରାଜମହଲ ପାଖରେ ମୁଁ ଅଣ୍ଡାସିଆ ଦୋକାନ ପାଖରେ ଆର ପରା ଅଣ୍ଡାସିଆ ଦୋକାନ। ହଁ, ମୁଁ ସେଇଠି ସୁଟର ଦୋକାନ ଆଉ କ'ଣ। ଓହୋ, ଆଚ୍ଛା ଆଚ୍ଛା, ହଉ ପ୍ରଶ୍ନ ଦିଅନ୍ତୁ। ଓଡ଼ିଶାରେ ମଟର ପ୍ୟାକେଟ
ଆଣିବୁ, ଏଇ ୧୦୦ ଚିଠି ପଡ଼ି ଅଣ୍ଡା ପ୍ୟାକେଟ ଟଙ୍କାଟା। ସେ କହୁଛି ଓଡ଼ିଶାରେ ଯେମିତି ଆମର ମଟର ପ୍ୟାକେଟ ଛୋଟ ଛୋଟ ହେଇକି ବିକ୍ରି ହଉଛି, ତାଙ୍କ ଦେଶରେ ସେଡ଼ି ସେଡ଼ିକି ଝିଟି ପିଟି ଅଣ୍ଡା ପ୍ୟାକେଟରେ ଟଙ୍କିଏ ଲେଖା ଅପରିଷ୍କାର ଲୋକ। ପ୍ରଶ୍ନ ପଚାର, ପ୍ରଶ୍ନ, ଶୀତ ଦିନେ ରାଜଧାନୀ ଫୁଟପାଥରେ କେଉଁ ହିଟ୍ ଜିନିଷ ମିଳେ? ଶୀତ ଦିନେ ରାଜଧାନୀ ଫୁଟପାଥରେ ଚାହୁଁ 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 କେଉଁ ହିଟ୍ ଜିନିଷ? ଗାଁ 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 ଭଜା ବାଦାମ, ସିଝା ଅଣ୍ଡା, ପୋଡ଼ା ମକା ନା କିନ୍ନର? ପୋଡ଼ା ମକା କନ୍ କନ୍ ଅଣ୍ଡା ସିଝା ଏଗ୍ ବଏଲ୍ ଏଗ୍ କିନ୍ନର ମାଛି କି ଡ୍ରେନ୍? ବୁଝାଅ ଭାଇ, ତାକୁ ବୁଝାଅ। କିନ୍ନର କିନ୍ନର ଯୋ ଏ ଯୋ ରୋଡ୍ ମେ ଖୁଲତେ ନା ଗୋଟିଏ ଚାଉଳରେ ଗଢା ଲକ୍ଷ୍ମୀ ପ୍ରତିମାଟିଏ, ସେଭଳି ସ୍ତ୍ରୀ କି ଯେତେବେଳେ ସେ ପଠେଇ ଦଉଛି ତା ଗାଁକୁ, ଚାଇନା ପଳଉଛି, ଟଙ୍କା ଦେଢ଼ଶହ ଦେଇ କିନ୍ନର ସାଙ୍ଗରେ ପଳେଇ। ସ୍ତ୍ରୀ ଫଟୋ ଅଛି କେମିତି ବୁଝେଇବା ତାକୁ ଆମେ? ଅପସନ ରଙ୍ଗ ହି ଆଉ ସିଏ କହିବା କଥା ଏଗୁଡା ସବୁ ରଙ୍ଗ ଅପସନ ରଖିଛନ୍ତି, ଠିକ ଅପସନ ରହିଥାନ୍ତା। ଶୀତ ବସ୍ତ୍ର, ସାଲ, ଉଲୁ ଏସବୁ ଜିନିଷ ହଉଛି ହିଟ ଦିଏ। ସେ କଣ ସାଲ ତମର ହିଟ ଦିଏ? ୟାର ଯୋଉ ସାଲ ମୁଁ ଜାଣିନି, ୟା ମହା ଟାଉଟରିଆ ଆଜ୍ଞା, ବିଶ୍ୱାସ କରିବନି। ୟାଠୁ ଥରେ ଗୋଟେ ସାଲ୍ଟେ ନେଇଥିଲି, ବୋଲି ଭାଇ ଦେଖ ମୁଁ ଇସନ ଭୁଲିଆ ରୋଗୀଟେ, ମତେ ଭଲ ଗୋଟେ ସାଲ୍ଟେ ଦେ ନା। ଦେଖନ୍ତୁ ତାଙ୍କର ସବୁ ମାନେ ଏତେ ମାନେ କଲର ଚକମୁକିଆ, ଖାଲି ଫ୍ୟାନ୍ସି ଆଇଟମ ଗୁଡ଼ା ରହୁଛି, ଖୋଲିକି ଦେଖେଇ ପକେଇଲା ବିଭିନ୍ନ ପ୍ରକାର। ମୋର ଗୋଟେ ଚଏସ୍ ହେଲା, ଆଉ କେତେ ଡାକିଲା ସିଏ 4,200 କହିଲା, ମୁଲେଇ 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 ମୁଲେଇ। ମୁଁ 2400 ଟଙ୍କାରେ ତାକୁ ନେଲି, ଘରେ ଯାଇ ଖୋଲି ଦେଇଛି, ଖୋଲିକି ଶୋଇଛି ମସୁରୀ କି ଆଉ ଛାତ ଦେଖାଯାଉଛି ମତେ। ହଁ ମୁଁ ଖାଲି ଉପରୁ ଦେଖିଦେଲି, ଫୁଲ ଫୁଲ ହେଇଛି ନେଇଗଲି ଆଉ। ଏମିତି ଆଜ୍ଞା, ଡୁପ୍ଲିକେଟ୍ ଜିନିଷ ଯୋଉଟା ତମ ୱାଇଫ୍ କହୁଥିଲେ ଠିକ ଆଉ, ହୋଲ ହୋଲ ସ୍ମଲ ସ୍ମଲ ହୋଲ ଆଉ ହଁ କମ୍ବଲ କମ୍ବଲ ହଁ ଠକ ସମୟ ବି ସରିଯାଇଛି, ଆଉ ଆଗକୁ ଯାଇ ହେବନି, କୌଣସି ଉତ୍ତର ଦେଇପାରିନାହାନ୍ତି। ଏଇଠି ଆମେ ଆଜି କାର୍ଯ୍ୟକ୍ରମକୁ ସାରିବା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ। Yeah.